ଆଶ୍ରମ ସ୍କୁଲ ହଷ୍ଟେଲରେ ଜଣେ ପ୍ରଥମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ସମ୍ବଲପୁର ଜିଲ୍ଲା ନାଟିଦେଉଳ ବ୍ଲକ ଅନ୍ତର୍ଗତ ମୁଟୁରୁମୁଣ୍ଡା ଆଶ୍ରମ ସ୍କୁଲ ହଷ୍ଟେଲରେ ପ୍ରାୟ 99 ଜଣ ଛାତ୍ରୀ ରହୁଛନ୍ତି। ଗତକାଲି ରାତିରେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଲବସା ଗ୍ରାମର ଜସ୍ମିନ୍ତା ବାଡ଼ାୟୁ ନାମ୍ନୀ ଜଣେ ପ୍ରଥମ ଶ୍ରେଣୀର ଛାତ୍ରୀ ହଷ୍ଟେଲ ରୁମ୍ରେ ଶୋଇଥିବା ବେଳେ ଆଜି ସକାଳେ ସେ ଶୌଚ ଯିବା ପରେ ଅସୁସ୍ଥ ଅନୁଭବ କରିଥିଲେ। ତେଣୁ ହଷ୍ଟେଲର ମେଟ୍ରନ୍ ଓ ରୋଷେଇଆ ଏକ ଅଟୋ ଯୋଗେ ଜସ୍ମିତାଙ୍କୁ ରେଢ଼ାଖୋଲ ମେଡିକାଲକୁ ଆଣିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଛାତ୍ରୀଙ୍କ ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବାରୁ ପୁଲିସ ହଷ୍ଟେଲରେ ପହଞ୍ଚି ମେଟ୍ରନ୍ ଓ ରୋଷେଇଆଙ୍କ ସମେତ ଅନ୍ୟମାନଙ୍କୁ ପଚରାଉଚରା କରି ତଦନ୍ତ କରୁଛନ୍ତି। ତେଣୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଛାତ୍ରୀଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିପାରିବ। ମୋ ନାଁ ଦେବକାନ୍ତ ପରିଡ଼ା, ମୁଁ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ନାକିଦେଉଳ ଅଛି। ଆମର ଆଜି ସକାଳେ ଆମକୁ ହଠାତ୍ ଖବର ମିଳିଥିଲା କି ମୁଟୁରୁମୁଣ୍ଡା ସ୍କୁଲର ମୁଟୁରୁମୁଣ୍ଡା ଆଶ୍ରମ ସ୍କୁଲ ଅଛି, ସେଠି ଗୋଟେ ବାଳିକା ଛାତ୍ର କ୍ଲାସ୍ 1ର ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲା। ତାକୁ ସେମାନେ ସଙ୍ଗେ ସଙ୍ଗେ ମେଡିକାଲକୁ ଆଣିଥିଲେ ଏବଂ ମେଡିକାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏତିକି କଥା। ଅଦ୍ୟାବଧି ପୋଷ୍ଟମର୍ଟମ ହେରିକା କିଛି ହେଇନି। ସିଏ ଆସିଲେ ଆମେ ଯାହା ଆପଣଙ୍କୁ ସବିଶେଷ। ତା ଦେହ ଖରାପ ହେଇଥିଲା ନା ସାପ କାମୁଡାରେ ସେ ମରି? ନାଇଁ, ତାଙ୍କର ସେଭଳି କୌଣସିଟା ନାହିଁ। ସିଏ ତ ହଷ୍ଟେଲ ଦାଗ ଫାଗ ଅଛି କି କିଛି ତାର? ନାଇଁ, ସେଭଳି ଆମେ ତାଙ୍କୁ ଏଯାଏଁ ଦେଖିନୁ, ତାଙ୍କ ବଡି ଆମେ ଦେଖିନୁ। ଯାହା ଆଶା କରୁଛୁ, ସେ ଛାତ୍ରୀ ଜଣକ ଆମର ଉପର ମହଲାରେ ରହୁଥିଲେ, ସେଠି ସାପ ସୁପା ଚଢ଼ିବାର ଚାନ୍ସେସ୍ ବହୁତ କମ୍। ବାପା ମାକୁ ଛୁଆକୁ ଦେଖେଇବା ଲାଗି ଦେବା ପାଇଁ। ନାଇଁ, ତାଙ୍କୁ ଦେଖିବାକୁ ଦିଆଯିବ। ଆମର ଯିଏ ଅଛନ୍ତି ଡକ୍ଟର ଚାର୍ଜରେ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ। ତାଙ୍କୁ ଯଥାଶୀଘ୍ର ଆମେ ମନା ହେଇନି, ତାଙ୍କୁ ଆମେ ଦେଖେଇବୁ, ବନ୍ଦୋବସ୍ତ ଚାଲିଛି। 2 ଘଣ୍ଟା ଅପେକ୍ଷା କଲେଣି ଛୁଆକୁ। ନାଇଁ, ସେମାନେ 2 ଘଣ୍ଟା ହେଲା ଆସିନାହାନ୍ତି। ସେମାନେ ଆସିବାର ଅଧଘଣ୍ଟେ 45 ମିନିଟ୍ ହେଇଛି। ଏବେ ଆମେ ଭିତରକୁ ଯାଇଥିଲୁ, ସେ ମେଡିକାଲ ସୁପରିଟେଣ୍ଡେଣ୍ଟ ଯିଏ ସିଏ ନଥିଲେ। ତାଙ୍କ ସହିତ କଥା ହେଲେ ଆମେ ତାଙ୍କୁ ବଡି ଦେଖିବୁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।